ବସ୍ତିରେ ବିତିଛି ଭିକିଙ୍କ ପିଲାଦିନ। 1500 ଟଙ୍କାକୁ କରୁଥିଲେ କାମ, ଏବେ କ୍ୟାଟଙ୍କ ପାଇଁ ବଢିଛି ଭିକିଙ୍କ ଡିମାଣ୍ଡ। ବଲିଉଡରେ ଏମିତି ଅନେକ ଷ୍ଟାର ଅଛନ୍ତି ଯିଏକି ଆର୍ଥିକ ଅସୁବିଧା ଯୋଗୁଁ ବସ୍ତିରେ ରହିବାକୁ ବାଧ୍ୟ ହୋଇଥିଲେ। ଏଥିରେ ବଡ଼ ବଡ଼ ଷ୍ଟାର ଅଛନ୍ତି, ଲିଷ୍ଟରେ ଜାକେ ସର୍ଫ, ମନୋଜ ବାସ୍ମିଙ୍କ ପରି ଅନେକ ଷ୍ଟାରଙ୍କ ନାଁ ରହିଛି। ସେହିଭଳି ଯୁବ ତାରକା ଭିକି କୌଶଲ ମଧ୍ୟ ତାଙ୍କ ପିଲାଦିନ ବସ୍ତିରେ କଟାଇଛନ୍ତି, କିନ୍ତୁ ସେ ଆଜି ଲୋକଙ୍କ ପ୍ରିୟ ଷ୍ଟାର। ଗୋଟିଏ ଫିଲ୍ମ ପାଇଁ ବର୍ତ୍ତମାନ ସେ ନେଉଛନ୍ତି କୋଟି କୋଟି ଟଙ୍କାର ଫି। ଏହି ହ୍ୟାଣ୍ଡସମ୍ ଆଣ୍ଡ ସିମ୍ପଲ ଷ୍ଟାଇଲିଶ ଷ୍ଟାର ଭିକି କୌଶଲ ବର୍ତ୍ତମାନ ନିଜର ଡିମାଣ୍ଡ ବଢ଼ାଇବାରେ ଲାଗିଛନ୍ତି। ତେବେ 1500 ଟଙ୍କା ପାଇଁ କାମ କରୁଥିବା ଭିକି କ୍ୟାଟ୍ରିନାଙ୍କୁ ବାହା ହେବା ପରେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, କାରଣ ବିବାହ ପରଠୁ ଭିକିଙ୍କୁ ଗୋଟିଏ ପରେ ଗୋଟିଏ ଭଲ ଅଫର୍ ମିଳିଚାଲିଛି। ଭିକିଙ୍କୁ ବର୍ତ୍ତମାନ କୌଣସି ପରିଚୟର ଆବଶ୍ୟକତା ନାହିଁ, ତାଙ୍କ ଆକ୍ଟିଂର ଚର୍ଚ୍ଚା ବର୍ତ୍ତମାନ ଖୁବ୍ ହେଉଛି। ସାମ୍ ବାହାଦୁର ଠାରୁ ଡଙ୍କି ପର୍ଯ୍ୟନ୍ତ ତାଙ୍କର ଖୁବ୍ ଚର୍ଚ୍ଚା। ଯଦିଓ ସେ ତାଙ୍କ ପିଲାଦିନ ଏକ ବସ୍ତିରେ ବିତାଇଥିଲେ, କିନ୍ତୁ ଆଜି ସେ ଫେମସ୍ ଷ୍ଟାରମାନଙ୍କ ମଧ୍ୟରେ ଗଣାଯାଉଛନ୍ତି। ଏହି ଅଭିନେତା 2015ରେ ଫିଲ୍ମ ମସାନରୁ ନିଜ ଆକ୍ଟିଂ କ୍ୟାରିୟର ଆରମ୍ଭ କରିଥିଲେ। ପ୍ରଥମ ଫିଲ୍ମରେ ସେ ତାଙ୍କ ଅଭିନୟ ଜରିଆରେ ଲୋକଙ୍କୁ ତାଙ୍କର ଫ୍ୟାନ୍ କରିଥିଲେ, କିନ୍ତୁ ପିତା ଶ୍ୟାମ କୌଶଲଙ୍କ ସହ ତାଙ୍କ ପିଲାଦିନ ଏକ ବସ୍ତିରେ ବିତିଥିଲା। ଏକ ସାକ୍ଷାତକାରରେ ଭିକି କୌଶଲ କହିଥିଲେ କି ମୁଁ ଏକ ବସ୍ତିରେ ଜନ୍ମ ନେଇଥିଲି, ଆଖପାଖର ଲୋକମାନେ ଏବଂ ଆମେ ସମାନ ବାଥରୁମ୍ ବ୍ୟବହାର କରୁଥିଲୁ। ସେ କହିଥିଲେ କି ସେ ବସ୍ତିରେ ସେ ପର୍ଯ୍ୟନ୍ତ ରହିଥିଲେ ଯେତେବେଳେ ଯାଏ ତାଙ୍କ ପିତା ଶ୍ୟାମ କୌଶଲ ଜଣେ ଷ୍ଟଣ୍ଟ ନିର୍ଦ୍ଦେଶକ ପରିଚିତ ହୋଇନଥିଲେ। ଏହା ପରେ ହିଁ ଭିକିଙ୍କ ପରିଚୟ ବଦଳିଥିଲା। ଭିକିଙ୍କ ପ୍ରଥମ ଦରମା ମାତ୍ର 1500 ଟଙ୍କା ଥିଲା, କିନ୍ତୁ ବର୍ତ୍ତମାନ ସେ ଗୋଟିଏ ଫିଲ୍ମରେ କାମ କରିବା ପାଇଁ ନେଉଛନ୍ତି 20 କୋଟିରୁ ଅଧିକ ଟଙ୍କା। ଅଭିନେତା ନିଜ ଆକ୍ଟିଂ କ୍ୟାରିୟରରେ ଏପର୍ଯ୍ୟନ୍ତ 100 କୋଟିରୁ ଅଧିକ ରୋଜଗାର କରିଥିବା 5ଟି ଫିଲ୍ମ ଦେଇଛନ୍ତି। ଏଥିରେ ଉରି, ସର୍ଜିକାଲ ଷ୍ଟ୍ରାଇକ୍, ରାଜୀ, ସଞ୍ଜୁ, ଜରା ହଟକେ ଜରା ବଚକେ ଏବଂ ସାମ୍ ବାହାଦୁର ସାମିଲ ରହିଛି। 21 ଡିସେମ୍ବରରେ ରିଲିଜ୍ ହୋଇଥିବା ଶାହରୁଖ ଖାନ୍ଙ୍କ ଡଙ୍କିରେ ବି ଭିକି କୌଶଲଙ୍କୁ ଦେଖିବାକୁ ମିଳିଛି। ଯଦିଓ ସେ ଫିଲ୍ମରେ ବହୁତ କମ୍ ସ୍ଥାନ ପାଇଛନ୍ତି, କିନ୍ତୁ ସେ ନିଜ ଅଭିନୟ ଜରିଆରେ ପ୍ରଶଂସକଙ୍କ ହୃଦୟରେ ରାଜ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।